ରେଢ଼ାଖୋଲ ଖବର କଥା କହିବ ଆପଣଙ୍କର। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ରେଢ଼ାଖୋଲ ଖବର। ଆଜି ଏହି ମହାନ ପର୍ବରେ ରେଢ଼ାଖୋଲ ଖବର ସହିତ ନଜର ଆସିଛନ୍ତି ଜଣେ ବନ୍ଧୁ କବି। ସେ ହେଉଛନ୍ତି ଜାତୀୟ ଓ ରାଜ୍ୟସ୍ତରୀୟ ସେମିନାରରେ ଭାଗ ନେଇଥିବା ବ୍ୟଙ୍ଗ କବି ତଥା ଆଶୁକବି ଭାବରେ ପରିଚିତ। ସେ ହେଉଛନ୍ତି ଡକ୍ଟର ଦୀପେନ କୁମାର ପଟ୍ଟନାୟକ। ତାଙ୍କ ସ୍ୱରଚିତ କବିତା ଶୁଣିବା। ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ହେଉଛି ପାଳନ, ଏଥିପାଇଁ ରେଢ଼ାଖୋଲ ଉପଖଣ୍ଡରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ପଣା ସଂକ୍ରାନ୍ତିରେ ଦିଆଯାଏ ପଣା, ହେଲେ କରୋନା ପାଇଁ ସାମୂହିକ ବଣ୍ଟନ ମନା। ଖୁସିର କଥା, ଉପଖଣ୍ଡର ସବୁ ହୋଇଛନ୍ତି ସଚେତନ, କାମ ନଥିଲେ ବାହାରକୁ ଯିବାକୁ କର ନାହିଁ ମନ। ବିଶ୍ୱର ଇତିହାସରେ ଘଟିନଥିଲା ଏଭଳି ଘଟଣା, ଏଭଳି ଭୂତାଣୁ ସଂକ୍ରମଣ ବିଷୟରେ ନଥିଲା ଶୁଣା। ସବୁଜ ସୁନାର ଅଞ୍ଚଳ ଆମ ରେଢ଼ାଖୋଲ, ଭଗବାନ ଦିଅନ୍ତୁ ଆମକୁ ମାନସିକ ବଳ। ଆସନ୍ତୁ ଆମେ ଅସହାୟଙ୍କର ସହାୟ ହେବା, ଦୁଃଖୀ ରଖି ଭିନ୍ନକ୍ଷମଙ୍କର ସବୁ ଯତ୍ନ ନେବା। ଛିଙ୍କ ଶୁଖିଲା କାଶ ଜ୍ୱର ଯଦି ଲାଗି ରହିବ, କରୋନା ହେବାର ନିଶ୍ଚୟ ସନ୍ଦେହ କରିବ। ବ୍ୟାପି ଅଛି ଅଦୃଶ୍ୟ ଆତଙ୍କର ବାତାବରଣ, ହେ ଠାକୁର ଉପଯୋଗ କର ତୁମର ତୃତୀୟ ନୟନ। ଦୁଃଖ ହତାଶରେ ଯିବା ନାହିଁ ନଈ, ଚାଲ ଆମେ ସେବା କରିବା ଡେଇଁ। ତାପରେ ଶୁଣିବା ଆଉ ଜଣେ କବି ବନ୍ଧୁଙ୍କ ଠାରୁ। ସେ ହେଉଛନ୍ତି ଜଣେ ରାମକଥା ବାଚକ, ଜଗନ୍ନାଥ ତତ୍ତ୍ୱ ଉପରେ ରୁଚି ରଖିଥିବା ତଥା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ଥିବା ଜଣେ ନିଆରା ବ୍ୟକ୍ତିତ୍ୱ, ଆମ ସମସ୍ତଙ୍କର ପ୍ରିୟ ଜୟନ୍ତ ସାର୍, ଜୟନ୍ତ କୁମାର ମାହାର। ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଶ୍ରୀ ହନୁମାନଙ୍କର ଜୟନ୍ତୀ ମହୋତ୍ସବ ତଥା ଆମ ଉତ୍କଳର ନବବର୍ଷ, ଏ ଓଡ଼ିଆ ନବବର୍ଷ ଅବସରରେ ମୋ ସ୍ୱରଚିତ କବିତା ପାଠ କରୁଛି। ଆଜି ମହାବିଷୁବ ସଂକ୍ରାନ୍ତି, ମହାବୀର ହନୁମାନ ଜୟନ୍ତୀ, ଆମ ଓଡ଼ିଆଙ୍କ ନବବର୍ଷ, କରିଯିବା କାମ ହୋଇ ହରଷ, ବାବା ମହେଶଙ୍କୁ ସାଙ୍ଗରେ ଧରି ବ୍ରତଧାରୀ ଦଣ୍ଡ ଯାତ୍ରା କରି ଝାମୁଯାତ୍ରା ଛତୁ ଆପଣା ଭୋଗ, କରିଥାଏ ଶରୀରକୁ ନିରୋଗ, ନୂଆ ବରଷରେ ନୂଆ ଭାବନା, ଦେଶୁ ଯିବ ମହାମାରୀ କରୋନା, ଏକାନ୍ତବାସରେ ରହିବା ଭାଇ, ସାମାଜିକ ଦୂର ତାକୁ ନିଭାଇ, ତୁଣ୍ଡେ ତୁଣ୍ଡି ବାନ୍ଧି ଘରେ ରହିବା, ଲକଡାଉନ୍ ଅବଧି ପୂରା କରିବା, ଆମ ରେଢ଼ାଖୋଲ ଆମର ଗର୍ବ, ସଚେତନ କରେ ସଚେତନରେ କରୋନା ହଟିବ, ସୁରଘୁଙ୍ଗୁରର ଭଉଣୀ ଭାଇ ସଚେତନ ବାର୍ତ୍ତା ଦିଅନ୍ତି ଯାଇ, ସ୍ୱେଚ୍ଛାସେବୀ ସଙ୍ଗତେ ପ୍ରଶାସନ, ନିଜସ୍ୱ କାର୍ଯ୍ୟ ପ୍ରଶଂସା ଭାଜନ, ନିଜସ୍ୱ କାର୍ଯ୍ୟ ପ୍ରଶଂସା ଭାଜନ।